ଅଲଗା ମାଟି ପାଇ ମୋ ସର୍ବପ୍ରଥମରେ ଯେଉଁଦିନ ସିଂହାସନ ଆରୋହଣ କଲି ସେହିଦିନ ମୋରି ପିତାଙ୍କୁ ଗାଦିଚ୍ୟୁତ କରି ମଥୁରା କଟକର ରାଜ ସିଂହାସନ ସୁବର୍ଣ୍ଣ ମୁକୁଟକୁ ପରିଧାନ। ଜମୁଛି ଠାକୁରାଣୀଙ୍କ କଳସି ଯାତ୍ରା, ମାଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଘରେ, ମାଙ୍କୁ ଶାଢ଼ୀ ଚୁଡ଼ି ଅଳଙ୍କାର ଦେଲେ ଭକ୍ତ। ମହା ଆଡ଼ମ୍ବରରେ ଚାଲିଛି ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀଙ୍କ କଳସି ଯାତ୍ରା। ଏହି ଠାକୁରାଣୀଙ୍କ କଳସି ଯାତ୍ରା ସହ ଯୋଡ଼ି ହୋଇଛି ଅନେକ ପରମ୍ପରା, ଅନେକ କିମ୍ବଦନ୍ତୀ। ଆଦିବାସୀ ରୀତିନୀତି ପରମ୍ପରା ଅନୁସାରେ ମା କେଉଁ ଅନାଦି କାଳରୁ ଏଠି ପୂଜା ପାଇ ଆସୁଛନ୍ତି। ଚଳିତ ବର୍ଷ ଝରିଗାଁ କଳସି ଯାତ୍ରା ନବରଙ୍ଗପୁର ଜିଲ୍ଲା ଅନ୍ତିମ କଳସି ଯାତ୍ରା ହେଉଥିବା ବେଳେ ଉତ୍ସବ ମୁଖର ହୋଇ ଉଠିଛି ଝରିଗାଁ। ନବରଙ୍ଗପୁର ଜିଲ୍ଲା ଝରିଗାଁର ପ୍ରସିଦ୍ଧ ଅଧିଷ୍ଠାତ୍ରୀ ଦେବୀ ମା ଜଗଜ୍ଜନନୀ ଠାକୁରାଣୀଙ୍କ କଳସି ଯାତ୍ରା ଆରମ୍ଭ ହୋଇ ଧୁମଧାମରେ ପାଳନ ହେଉଛି। ଗ୍ରାମର ପୂଜାରୀ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରି ମନ୍ଦିରରୁ ମାଙ୍କ କଳସ ମଣ୍ଡପକୁ ଆଣିବା ପରେ ଆରମ୍ଭ ହୁଏ କଳସି ଯାତ୍ରା। ଗ୍ରାମର କୁଆଁରୀ ଝିଅମାନେ ମାଙ୍କ କଳସକୁ ମୁଣ୍ଡାଇ ଗାଁର ସମସ୍ତ ସାହିରେ ପରିକ୍ରମା କରିଥାନ୍ତି। ମା ଘରେ ଘରେ ଯାଇ ନଅ ଦିନ ପୂଜା ପାଆନ୍ତି। ମାଙ୍କ ଆଗମନକୁ ନେଇ ପ୍ରତ୍ୟେକ ଘର ଅଗଣାକୁ ଗୋବର ଛଡ଼ାରେ ମାର୍ଜିତ କରି ଲାଲ ମାଟିର ଆସ୍ଥାନ ଉପରେ ସୁନ୍ଦର ଝୋଟି ଚିତା ଦେଇ ମୁଆ ନଡ଼ିଆ କଦଳୀ ଧୂପ ଦୀପ ସଜାଡ଼ି ମାଙ୍କ ଆସିବା ବାଟକୁ ଚାହିଁ ରହିଥାନ୍ତି ଭକ୍ତ। ମାନସିକ ଧରିମାନେ ମାଙ୍କୁ ଶାଢ଼ୀ ଚୁଡ଼ି ସହ ଅନ୍ୟ ଅଳଙ୍କାର ଦେଇଥାନ୍ତି। ଆମର ତ ପୂର୍ବକାଳରୁ ପ୍ରଚଳିତ ହୋଇ ଚଳି ଆସିଛି ନବଦିନାତ୍ମକ ନବରାତ୍ର, ଯାହାକି ଠାକୁରାଣୀଙ୍କର ନବରାତ୍ର ଉପରେ ଆମର ପରିଚାଳିତ। ଏହି ନବରାତ୍ର ଆମେ ଠାକୁରାଣୀଙ୍କୁ ଆବାହନ କରି ଗ୍ରାମବାସୀ ସମସ୍ତ ତଥା ବାହାର ଭକ୍ତବୃନ୍ଦ ମଧ୍ୟ ଆସି ନବଦିନକୁ ବହୁତ ଆନନ୍ଦ ସହକାର ପାଳନ କରନ୍ତି। ହଁ, ନବରଙ୍ଗପୁର ଜିଲ୍ଲାରେ ଝରିଗାଁ କଳସି ଯାତ୍ରାଟା ହେଉଛି ଆମ ଏଇ ବର୍ଷର ନେଇକି ଶେଷ ଯାତ୍ରା। 10 ତାରିଖଠୁ ଆମର 18 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଇ ଭିତରେ ଆମର କ'ଣ ହୋଇଛି, ମାଆ ଠାକୁରାଣୀ ଆସିଲା ପରେ ସମସ୍ତ ଘର ଘର ବୁଲିକି ସେ ପୂଜା ପାଇବେ, ଆଉ ସମସ୍ତ ଜାଗାରେ ମାନେ ଛକ ଛକ ଜାଗାରେ ମଧ୍ୟ ପୂଜାପାଠ ହେବ। ପୁଣି ରାତିରେ ନେଇକି ମହାପ୍ରଭୁ ହେଲା ପରେ ନାଟ କୀର୍ତ୍ତନ ଏଇଭଳିଆ ଜିନିଷ ବି ହେଉଛି। ଚଳିତ ବର୍ଷ ଭକ୍ତଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ଆସିଛି। ଦୋଳି ଝୁଲିବା, ବିଭିନ୍ନ ଚଟପଟା ଖାଦ୍ୟ ଖାଇବା ଓ ବିଭିନ୍ନ ଜିନିଷ କିଣି ଉପଭୋଗ କରିଛନ୍ତି ଝରିଗାଁବାସୀ। ତେବେ ଏହି ବର୍ଷ ପୂଜା କମିଟି ପକ୍ଷରୁ ବରଗଡ଼ରୁ ଧନୁଯାତ୍ରା ଅଣାଯାଇଛି। ଧନୁଯାତ୍ରାରେ କଂସ ଦରବାର ଚାଲିଥିବା ବେଳେ ଦେଖିବା ପାଇଁ ଲୋକଙ୍କ ବେଶ ଭିଡ଼ ଜମୁଛି। ଏହି ଯାତ୍ରାରେ ସାମିଲ ହେବା ପାଇଁ ଆଖପାଖ ଅଞ୍ଚଳ ସହ ପଡ଼ୋଶୀ ଜିଲ୍ଲା ଓ ରାଜ୍ୟରୁ ଭକ୍ତ ଆସିଥାନ୍ତି। ଏହି 9 ଦିନ ବିଭିନ୍ନ ନାଟକ, ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦି ପରିବେଷଣ ହେଉଛି। ମହାସମାରୋହରେ ଝରିଗାଁ ବ୍ଲକ ଅଞ୍ଚଳବାସୀ କଳସି ଯାତ୍ରା ମା ଠାକୁରାଣୀଙ୍କୁ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି। ଦୀର୍ଘ 4 ଦିନ ହୋଇଗଲା, ଆଉ 5 ଦିନ ଆଗରେ ଅଛି। 9 ଦିନ କାଳ ଏ ଅଞ୍ଚଳରେ ପ୍ରାୟ ଉତ୍ସବ ମୁଖରିତ ରୁହେ। ସମସ୍ତ ଅଧିବାସୀ, ଏଠାକାର ଚାଷୀ ଭାଇମାନେ, ଏଠାକାର ବ୍ୟବସାୟୀ ଭାଇମାନେ, ଏଠାକାର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ମାଆଙ୍କୁ ପୂଜା କରନ୍ତି ଏବଂ ଭିକ୍ଷା କରନ୍ତି ଯେ କିପରି ଭାବରେ ତାଙ୍କର ଜୀବନରେ ଗୋଟେ ପରିବର୍ତ୍ତନ ଆସିବ, ଜୀବନ ମଙ୍ଗଳମୟ ହେବ, ସେମାନଙ୍କର ଭବିଷ୍ୟତ କିପରି ଭାବରେ ଉଜ୍ଜଳ ହେବ, ସେମାନେ କିଛି ସୁଖ ସ୍ୱାଚ୍ଛନ୍ଦ୍ୟରେ ତାଙ୍କର ଜୀବନ ଭରି ହେବ। ଏବଂ ଇଏ ଗୋଟେ ଆମର ବହୁ ଦିନରୁ ଚଳି ଆସିଛି। ଇଏ ଏକ ଉପାନ୍ତ ଅଞ୍ଚଳ ଓଡ଼ିଶାର, ଦୁର୍ଗମ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଅଞ୍ଚଳରେ ଏଭଳି ସମାରୋହ ହେବା ସମସ୍ତଙ୍କ ପାଇଁ ଆନନ୍ଦ ଭରି ଦେଇଥାଏ ଏବଂ ସମସ୍ତେ ହସ ଖୁସିରେ ଏହି ଉତ୍ସବକୁ ପାଳନ କରିଥାନ୍ତି। ଏହି ଉତ୍ସବ ଦ୍ୱାରା ଆମର ଭାଇଚାରା, ଆମର ପରିବାର ଭାବ ଏବଂ ଆମ ମଧ୍ୟରେ ସ୍ନେହ ଭରପୁର ଭରି ହୋଇକି ସମସ୍ତଙ୍କୁ ଏକ ଏକଜୁଟ କରିବାରେ ଏ ମା ଠାକୁରାଣୀଙ୍କର ପୂଜା ସହାୟକ ହୋଇଛି। ତେବେ
ଚଳିତ ବର୍ଷ ଚାଲିଥିବା ମା ଠାକୁରାଣୀଙ୍କ କଳସୀ ଯାତ୍ରା ମହା ଆଡମ୍ବରରେ ପାଳନ କରାଯାଉଥିବା ବେଳେ ଚାରିଆଡେ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହ ଚଳଚଞ୍ଚଳ ହୋଇ ଉଠିଛି ଝରିଗାଁ ଅଞ୍ଚଳ। ନବରଙ୍ଗପୁର ଝରିଗାଁରୁ ତ୍ରିନାଥ ଧରୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।